ବାରମ୍ବାର କହିହେଉଛି ଦୁଇ ହଜାର ଷୋହଳରୁ କୋଡ଼ିଏ ଭିତରେ ଶହେ ଏଗାର କୋଟି ପଏଣ୍ଟ କେତେ ହଡ଼ ବହିଛି ଟଙ୍କା ଯେଉଁମାନେ ଏକ୍ସେଜ ଗ୍ରେଜିଂ କରିଛନ୍ତି ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପ୍ରଶାସକ ବର୍ତ୍ତମାନ ଏହା ପୂର୍ବରୁ ବହୁତ ପୂର୍ବରୁ ପ୍ରେୟାର କରିଥିଲେ ଯେ ଆମେ ତାଙ୍କଠୁ ଟଙ୍କା ଆଦାୟ କରିଦେଉଛୁ କୋଉଠି ଟଙ୍କା ଆଦାୟ କରି ଦେଖାନ୍ତୁ ଲୋକଙ୍କୁ ଗୋଟିଏ ମିଛ କଥା କହିକି ସୁପ୍ରିମକୋର୍ଟରେ ବାହାନା କରି ଖସିଗଲେ କିନ୍ତୁ ମହାପ୍ରଭୁଙ୍କ ଆଖି ଆଗରୁ ସାମ୍ନାରେ ଖସି ନାହାନ୍ତି ଏବେ ଦୁଇଟା ଖଣି ଖଣ୍ଡଲାଟି ଖଣି ଦେଲ ଏମୟୁ କରିକି ଦେଲ ତା ଦେହ କେତେ ଟଙ୍କା ବୋଲି ଉଲ୍ଲେଖ ରହିଲା ନା କ'ଣ ରହିଲା ସେଠି ନିଜେ ଯାଇକି ଦେଖନ୍ତୁ କି ମନ୍ଦିର ପ୍ରଶାସନର ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନେ ନିଜେ ଦେଖନ୍ତୁ ସେଠିକି ତାଙ୍କ ଘର ସମ୍ପତ୍ତି ମହାପ୍ରଭୁଙ୍କ ଖଣିଟାକୁ ଯେଉଁ ଲୁଟ୍ କରିଦେଲେ ଖୋର୍ଦ୍ଧାରେ ଏବେ ଯେଉଁ ଲାଷ୍ଟକୁ ଦୁଇଟା ଖଣ୍ଡଲାଇଟି ଖଣି ଦେଲା ଓଡ଼ିଶାର ଯେତେ ମନ୍ଦିର ସେଠି ପଡ଼ିଲା ଏବଂ ଆମର ସିଂହଦ୍ୱାର ପରିକାର୍ଗ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଲା ସବୁଠି ସେଇ ଖଣ୍ଡାର ଲାଗିଲା ଯେଉଁଟାକି ମହାପ୍ରଭୁଙ୍କର ଶ୍ରୀମନ୍ଦିର ପାଇଁ ଦରକାର ଆଉ ମିଳିବନି ଦୁର୍ଲଭ ଖଣ୍ଡେଟାକୁ ଲୁଟ୍ କରିଦେଲେ ଆଉ ଏତେ ଗୁଣ୍ଡ କରିକି ପକେଇଛନ୍ତି ସେଠି ଯେ ଦେଖିଲେ ହୃଦୟ ଫାଟିଯିବ ୟା ସିବିଆଇ ପଚାଚ କଥା ଆଉ ଏତେ ସିବିଆଇ ତଦନ୍ତ ହେବା ଦରକାର ସେ ଷୋଳରୁ କୋଡ଼ିଏ ଯେଉଁ ଅଧିକାରୀ ମାନେ ଥିଲେ ତାଙ୍କୁ ଆରେଷ୍ଟ ହେବା ଦରକାର ସେମାନେ ତାଙ୍କ ଘରୁ ପଇସା ନେଇ ପଳେଇଛନ୍ତି ସଦ ବୋପାର ସଭାପତି ଭଳିଆ এবার যাই খনি এবার যাই হইতা সে লুট হয়েছে তাহলে অধিকারী অনেক জেলাপাল হচ্ছে কি ঝিও হু সে সমস্ত কি আরেস করিয়া ভর্তি করে তার সিবিআই কখন বর্তমানে সরকার বসছেন অসুবিধার করতে মহাপ্র খি লুটানি তুরন্ত সেইকোর্ট আমি হ্যাঁ সে নোটিসটা খালি

ଯେଉଁ ହଡ଼ ବହିଛି ଶହେ ଏଗାର ପଏଣ୍ଟ କେତେ କୋଟି ଟଙ୍କା ଯେଉଁ ହଡ଼ ବହିଛି ବାବୁମାନେ ଥିଲେ ସବୁ ବାବୁମାନେ ବଡ଼ ବଡ଼ ବାବୁମାନେ ଖୁସି କରିବା ପାଇଁ ଆମେ ଆଜ୍ଞା ରହିବୁ ବୋଲି କହିକି ଯେଉଁ ନାଟକ କରିଦେଲେ ସେ ନାଟକ ବନ୍ଦ ହେଲା ବର ସେ ସବୁ କାଗଜ ଅଛି ମୋ ପାଖରେ ସୁପ୍ରିମକୋର୍ଟ କ'ଣ ଯିବି ଆଗ ହାଇକୋର୍ଟରେ ଦେଇକି ପ୍ରେୟାର କରିଦେବି ଆର୍ ନହେଲେ ପବ୍ଲିକ ସେ କାଗଜଟାକୁ ଛାଡ଼ିଦେବି ମିଡ଼ିଆ ମାଧ୍ୟମରେ ସବୁବେଳେ ବୁଲେଇଦେବି ସେ କାଗଜଟାକୁ ଦେଖିବା କିଏ ରହୁଛି ସେ ଜାଗା ଉପରେ ଗୋଟେ ଗୋଟେ ଚାଲିଛି ପାଲା ଚାଲିଛି କହିଲେ ମହାପ୍ରଭୁଙ୍କ ସମ୍ପତ୍ତି ଲୁଟ୍ ଚାଲିଛି ଏଠି ବର୍ତ୍ତମାନ ଖଣି ଯେଉଁ ପ୍ରକାର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ଖଣିକୁ ପୁରା ଲୁଟ୍ କରାଯାଇଛି ବର୍ତ୍ତମାନ ତାପରେ ମାନ୍ୟବର ଆମର ଯିଏ ମୁଖ୍ୟ ପ୍ରଶାସକ ସେମାନେ ନୋଟିସ୍ କରିଛନ୍ତି ତେଣୁକରି ଗୋଟିଏ ଜିନିଷ ହେଉଛି ଯେଉଁମାନେ କେଉଁ ଅଫିସର ମାନେ ଏଠି ଦାୟିତ୍ୱରେ ଅଛନ୍ତି ଆଉ ଯେଉଁ ଅଫିସରମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କର ଚଞ୍ଚକତାରେ ଏସବୁ କାର୍ଯ୍ୟ ଚାଲିଥିଲା ଏବଂ ସେମାନଙ୍କୁ ଆଗ ଆମର ମୁଖ୍ୟ ପ୍ରଶାସକ ଏତିକି ଅନୁରୋଧ କିଏ ଦାୟିତ୍ୱରେ ଥିଲା ଜଗନ୍ନାଥ ମନ୍ଦିରର କେଉଁ ଅଫିସର ଖଣି ଦାୟିତ୍ୱରେ ଥିଲେ ଏବଂ ତାଙ୍କର ସମ୍ପତ୍ତି ବର୍ତ୍ତମାନ କେତେ ଏବଂ ସେ ବର୍ତ୍ତମାନ ସେ ଦାୟିତ୍ୱରେ ସେ ଲୋକ କିଏ ଆଗ ସେମାନଙ୍କ ଉପରେ ଆଗ କାର୍ଯ୍ୟାନୁଷ୍ଠାନ ହେଉ ତାପରେ ସେମାନଙ୍କୁ ତ ହେବ ଯେଉଁମାନେ ତ ଅଧିକ ଖୋଳିକି ନେଇଛନ୍ତି ସେମାନେ ତ ନିଶ୍ଚିତ ଭାବରେ ଦେବେ କିନ୍ତୁ ଆମର ଯେଉଁମାନେ ଆଗକୁ ସହଯୋଗ କରିଛନ୍ତି ଯେଉଁ ଅଫିସରମାନେ ସେମାନଙ୍କ ବିରୁଦ୍ଧରେ ଆଗ କାର୍ଯ୍ୟାନୁଷ୍ଠାନ ହେଉ ଯଦି ନହେବ ଆମେ ନିଶ୍ଚିତ ଭାବରେ ଭିଜିଲାନ୍ସ ପାଖକୁ ଯିବୁ ଆର୍ଟି ଆକ୍ଟରେ ସମସ୍ତେ ତଥ୍ୟ ମାଗିବୁ ମାଗିକି ଭିଜିଲାନ୍ସରେ ଦାଖଲ କରିବୁ କେଉଁ ଲୋକ ପ୍ରଶାସନିକ ଅଧିକାରୀ ତା'ର କେତେ ସମ୍ପତ୍ତି ତାର କ'ଣ କାର୍ଯ୍ୟକଳାପ ସମସ୍ତ ଜିନିଷ ପଦାରକୁ ଆଣିକି ପକାଇବୁ କିନ୍ତୁ ମନ୍ଦିର ଜିନିଷ ଇଏ ଯେଉଁ ପ୍ରକାର ଭାବରେ ଲୁଟ୍ ଚାଲିଥିଲା ବର୍ତ୍ତମାନ ଇଏ ନୁହେଁ ଇଏ ତ ଦୀର୍ଘ ଦିନ ଧରି ସବୁ ଲୁଟ୍ ଚାଲିଥିଲା ବହୁତ ଲୋକ ସମ୍ପୃକ୍ତ ଅଛନ୍ତି ଆଉ ପ୍ରକୃତରେ ସେ ଯଦି ଠିକ ଲୋକ ହେଇଥିବେ ତାହେଲେ ଆଙ୍କୁ ପୁରା ତଦନ୍ତ ସାମ୍ନାକୁ ଆଣି ସମସ୍ତଙ୍କି

ବର୍ତ୍ତମାନ ହରିଲୁଟ୍ ପୁରା ଜୋରସୋରରେ ହୋଇଛି ତେଣୁକରି ନିଶ୍ଚିତ ଭାବରେ ଆମେ ଗଣମାଧ୍ୟମଙ୍କ ଦ୍ୱାରା ଆପଣଙ୍କୁ ଜଣାଉଛୁ ଆଗ ସେଇମାନଙ୍କ ଯେଉଁ ଅଫିସରମାନେ ଦାୟିତ୍ୱରେ ଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ